ନମସ୍କାର, ଜୟ ମା ବରୁଣେଇ। ସୋନାଲିକା କିଚେନ୍ ଖୋର୍ଦ୍ଧାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଗୋଲମରିଚରେ ନ୍ୟୁ ଷ୍ଟାଇଲ୍ ଚିକେନ୍ ବନେଇଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଠି 1.5 କେଜି ଚିକେନ୍କୁ ଭଲସେ ଧୋଇ ନେଇଛି। ତାପରେ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଅଦା ରସୁଣ ନେଇଛି। କଞ୍ଚା ଲଙ୍କା, ଲୁଣ, ଜିରା, ଗୋଲମରିଚ, ଲେମ୍ବୁ, କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ଫ୍ରେଶ୍ କ୍ରିମ୍ ନେଇଛି, ଦହି ନେଇଛି। ତାପରେ ଆମେ ଗ୍ୟାସ୍ରେ କଢ଼େଇ ବସେଇ ବଟର୍ ପକାଇବା। ବଟର୍କୁ ଏମିତି ଟିକେ ମେଲ୍ଟ ହେବାକୁ ଛାଡ଼ିବା। ତାପରେ ଆମେ ସେଥିରେ ଜିରା ପକାଇବା। କାଟିକି ରଖିଥିବା ପିଆଜ ପକାଇ ଭାଜିବା। ତାପରେ ଆମେ ସେଥିରେ ଅଳ୍ପ ଘିଅ ଦେଇଦେବା। ଭଲସେ ଟିକେ ପିଆଜକୁ ଭାଜିବା। ପିଆଜ ଭାଜି ହୋଇଗଲାଣି। ତାପରେ ଆମେ ସେଥିରେ ଧୋଇକି ରଖିଥିବା ଚିକେନ୍ ପକାଇବା। ପିଆଜ ସହ ଚିକେନକୁ ଏମିତି ଭଲସେ ମିଶାଇ ଭାଜିବା। ଜମା ବି ଚିକେନର କଞ୍ଚା ସ୍ମେଲ୍ ରହିବ ନାହିଁ। 10 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ଚିକେନ୍ ବି ଅଳ୍ପ ସିଝି ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ପକାଇବା, ଅଳ୍ପ ଲେମ୍ବୁ ରସ ପକାଇବା। ଏମିତି କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ କଷିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଦହି ପକାଇବା। ଲୋ ରଖି କରିବା, ନହେଲେ ଦହି ଛିଡ଼ି ଯାଇପାରେ। ତାପରେ ଆମେ ତାକୁ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲସେ ସିଝି ଆସିଲାଣି। ତାପରେ ଅଳ୍ପ କଞ୍ଚା ଲଙ୍କା କାଟି ପକାଇବା। 4-5 ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଭଲସେ ଏମିତି ଘାଣ୍ଟିବା। କସ୍ତୁରୀ ମେଥି ପକାଇବା। ଦେଖନ୍ତୁ, ତାପରେ ଆମେ ସେଥିରେ ଫ୍ରେଶ୍ କ୍ରିମ୍ ଦେବା। ଗ୍ୟାସ୍କୁ ଲୋ କରି ଫ୍ରେଶ୍ କ୍ରିମ୍ ପକାଇବା। ଏମିତି ମିଶାଇବା। ଦେଖନ୍ତୁ, କେତେ ବଢ଼ିଆ ସ୍ମେଲ୍ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ବହୁତ ଅଳ୍ପ ସମୟରେ ଗୋଲମରିଚର ଚିକେନ୍ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ରେସିପି ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।